अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री। नमस्कार मौसी। जय जगन्नाथ। आपन को टिके परिचय दे देबे कि मु वर्षा रा मामा सेटा तमे जानि छु त मु ना रानू पंडा। अच्छा वर्षा, ए जो हीरोइन हबार इच्छा टा एक्चुअली कहार थिला कहिलो? ए हीरोइन हबार इच्छा टा मो मामा रो सानो बुल्लो थिला, से चाहु जदि मु केमदि उडे भलो हीरोइन नै जाय। सत्त मौसी, त माने आपन हीरोइन हबा को चाहु तने? ए जो हीरोइन हबार इच्छा एक्चुअली को हीरो हीरोइन को देखि के आपन भाबे थिले आपन हीरोइन? तो छुट्टो थिले सब बेले आमो तो टीवी न थाय बडो फैमिली, मु पडिसा गु टीवी देखिया पाई जाय, मु फिल्म देखे अमर अपराजिता मैम आउ उत्तम महांती कर मोर बहुत तंग प्रति बहुत वीकनेस थी। मु जत टीवी देखु थाय देखि दुआ के आसीबे आइला बेल को मो बापा गुटे तेंतुली छाड़ी धरतीबे ते पिटी दे जेबे मो गुडो पाकर। हौ रातिर शुईमी मुनि मो अत केबे स्वप्न पूरा हबनी, काहे ना मोर तो सब बेले सेई उत्तम महांती आउ अपराजिता फिल्म देखि देखि जीवनटा जीव। ଅଙ୍ଗନବାଡି ଯାଉଥାଏ ପାଠ ପଢିବା ପାଇଁ, ସେ ଆମର ଗୁରୁଜୀ ବସନ୍ତ ଭୂୟାଁ ସାର୍ ଓଡ଼ିଶୀ ଶିଖଉଥାନ୍ତି। ତାପରେ ଝିଅ ଆସି ତ କହିଲା ମା ମୁଁ ଡ୍ୟାନ୍ସ ଶିଖିମି, ମତେ ଡ୍ୟାନ୍ସ ଶିଖା। ତା ଜଜିମା କହିଲା ନା ନା ଆମ ଘର ଝିଅମାନେ ଡ୍ୟାନ୍ସ ଶିଖିବା ଦରକାର ନାହିଁ, ସେ ଯିବ ଡ୍ୟାନ୍ସ କରିଦେ। ଦେଇକି ମୁଁ କହିନି ସେମିତି ଯାଉ ଆଉ ଟିକେ ଶିଖିବ ଇଏ କରିବ। ତା ବାପା ବି ସେଠୁ ସପୋର୍ଟ କଲେ, ତା ଜେଜେବାପା ବି ସପୋର୍ଟ କଲେ। ଗାଁରୁ ଆମେ ଆସିକି ଟାଉନ୍ରେ ରହିଲେ କାହିଁକି ନା ଝିଅ ଓଡ଼ିଶୀ ଶିଖିବା ପାଇଁ, ମୁଁ ତାକୁ ଗାଁରୁ ନେଇ ଆସିକି ଟାଉନ୍ରୁ ଆମେ ରହିଲୁ। ରହିଲା ପରେ ଝିଅ 6 କ୍ଲାସ୍ରେ ତାଙ୍କର ସ୍କୁଲ୍ମାନଙ୍କର ପ୍ରୋଗ୍ରାମ୍ ଚାଲିଥାଏ ନାଟ୍ୟ ଉତ୍ସବ, ଶିଶୁ ନାଟ୍ୟ ଉତ୍ସବ, ସେଇଟା ସେ ଭାଗ ନେଲା ରେବତୀର। ରେବତୀ କରି କରୁ ସେ ଜିଲ୍ଲା ଆମର ଜିଲ୍ଲାସ୍ତରୀୟ ଜିଲ୍ଲାସ୍ତରୀୟ ରାଜ୍ୟସ୍ତରୀୟକୁ ଆମର ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ସିଏ ଫାଷ୍ଟ ହେଲା। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ନିଜ ହାତରେ ଛୁଆକୁ ମୋର ଇଏ ଦେଲେ। ତାପରେ ଆସିସାରିଲା ପରେ ଗୋଟେ କଳାକାର ଆମର ବାଲେଶ୍ୱର ଅଛି, ସେ କଳାକାର ଆମ ସୁରଞ୍ଜନ ସାର୍ ବୋଲେ ବର୍ଷା ତୁ ଏଠି ଆକ୍ଟିଂ କରିବୁ ଆଉ ଆମର କଳାକାର ଗୋଟେ ମେମ୍ବର ହେଲି। ମୁଁ ଜାଣିଲି ଏଇ ଝିଅ ମୋର ନିହାତି ଗୋଟେ ହିରୋ ନେଇକି ଗୋଟେ ମୋ ସ୍ୱପ୍ନକୁ ପୂରଣ କରିବୁ। ତାପରେ କରୋନା ସମୟରେ ତାଙ୍କ ବାପାଙ୍କ ଦେହ ବହୁତ ସିରିୟସ୍ ହେଇଗଲା, ମାନେ 3 ମାସ କଟକରେ ହସ୍ପିଟାଲରେ ସେ ପଡ଼ି ରହିଲେ ଆଇସିୟୁରୁ। ସେତେବେଳେ ମୋର ଏତେ ପରିସ୍ଥିତି ଖରାପ ଥିଲା, ସେଠି ଗୋଟେ ପରିବା ଦୋକାନ ଛୋଟଟେ ମୁଁ କରିଥାଏ। ଯାହା ହଉ ଭଗବାନଙ୍କର ଆଶୀର୍ବାଦ ମୁଁ ଆଜି ଶଙ୍ଖା ସିନ୍ଦୁରକୁ ପାଇଛି। ଏବେ ବି ସୁଦ୍ଧା ମୁଁ ଦେଣ ଧାଣ ଲୋ ମାନେ ଉଡ଼ି ନାହିଁ, କେମିତିଆ ସୁଜେଇବି କେମିତିଆ ଲୋକଙ୍କୁ ଦେବି। ମୁଁ ସବୁବେଳେ ଛୁଆ କହିଲି ଛୁଆ ତୁ ନିହାତି ପାଠ ପଢ଼ିକି ଭଲ ମଣିଷ ହେଇକି ନିଜକୁ ଷ୍ଟ୍ରଙ୍ଗ ହେବା ପାଇଁ ଚେଷ୍ଟା କର। ସେ କଷ୍ଟର ସମୟ ବର୍ତ୍ତମାନ ଶେଷ ହୋଇଛି, ଆପଣଙ୍କ ଝିଅ ବର୍ତ୍ତମାନ ଆଗେଇ ଆସିଛନ୍ତି ଆପଣଙ୍କର ସ୍ୱପ୍ନକୁ ପୂରା କରିବା ପାଇଁ କି ଆପଣଙ୍କ ମୁହଁରେ ହସ ଫୁଟେଇବା ପାଇଁ। ଝିଅକୁ ନେଇକି ନିଶ୍ଚୟ ଆପଣଙ୍କର ଅନେକ ସ୍ୱପ୍ନ ଥିବ, ତ କ'ଣ ସବୁ ସ୍ୱପ୍ନ ଆପଣ ଦେଖିଛନ୍ତି ସେ ବିଷୟରେ କୁହନ୍ତୁ। ସ୍ୱପ୍ନ ମୁଁ ଚାହେଁ ଝିଅ ପାଠ ପଢ଼ିବା, ପାଠ ପଢ଼ୁ, ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ନାଚ ଗୀତ କିଛି ସବୁ କିଛି କରୁ। ପିଲାବେଳୁ ଆପଣ ଦେଖିଛନ୍ତି ଝିଅକୁ ନାଚ ଗୀତ ଏସବୁ? ଆଜ୍ଞା, ସ୍କୁଲରେ କରେ ଛୁଆବେଳେ। ଆଜ୍ଞା, ସେତେବେଳେ ଆପଣ କ'ଣ ଭାବିଲେ ଝିଅ ମୋର କ'ଣ ନାଚାନାଚି କଲାଣି? ନା ମୁଁ ବହୁତ ଖୁସି ହୁଏ, ଖାଲି ତ ପାଠ ପଢ଼ିଲେ ହବ ନାହିଁ, ସବୁ କିଛି କରିବା ଶିଖିବା ଦରକାର। ହଁ ଠିକ, ଖାଲି ପାଠ ପଢ଼ିଲେ ହବ ନାହିଁ। ହଁ ନିହାତି, ଖେଳକୁଦ ନାଚ ଗୀତ ସବୁ କରିବା, ସବୁରେ ସେ ପାର୍ଟିସିପେଟ କରେ ସ୍କୁଲରେ। ସେ ଘରେ ଆଉ କିଏ ନାଚ ଗୀତରେ ଇଣ୍ଟରେଷ୍ଟ ରଖନ୍ତି? ତା ବାପା ଛୋଟବେଳେ ଡ୍ରାମା କରନ୍ତି, ମୁଁ ଡ୍ରାମା କରେ ନାଚେ ଛୋଟବେଳେ। ଆଚ୍ଛା, ସେଇଠୁ ଆସିଛି କଳାଟି ଆଉ କ'ଣ? ମୋର କଳା ତା ପାଖରେ ଅଛି, ମୁଁ ସବୁବେଳେ ନାଚେ ଛୁଆବେଳେ। ଡ୍ୟାନ୍ସକୁ ନେଇକି ଯେତେବେଳେ ଝିଅ ଡିସାଇଡ୍ କଲେ ଯେ ମୁଁ କ୍ୟାରିୟର କରିବି, ମୁଁ ଆଗକୁ ମୋ ପ୍ରଫେସନ କରିବି ଡ୍ୟାନ୍ସ, ତ ଆପଣ ସେତେବେଳେ କେମିତି ଫିଲ୍ କଲେ? ମୋତେ ବହୁତ ଖୁସି ଲାଗିଲା, ଖୁସି ଲାଗେ, କିନ୍ତୁ ସିଏ ତ ଆମର ସେମିତି ସୁବିଧା ନଥିଲା ଆଉ ଡ୍ୟାନ୍ସ କରିବା ପାଇଁ, ଆଉ ମୁଁ ସେଥିପାଇଁ ଆଉ ମୋତେ ମନ ଦିଏ ନାହିଁ। ଯାହା ସ୍କୁଲ ଯାହା ତାର ଡ୍ରାମା କରେ, ଯାହା ଶିଖିକି ଆସେ, ଆଉ ସେଥିପାଇଁ ମନ ଦିଏ। ମଉସା ବି ଚାହାନ୍ତି ଯେ ହଁ ଝିଅ ମୋର ଯାହା ଚାହୁଁଛି ସେଥିରେ ଆଗ? ସିଏ ଚାହାନ୍ତି ନାହିଁ, କିନ୍ତୁ ମୁଁ ସବୁ ଚାହେଁ। କିନ୍ତୁ ତାପରେ ସିଏ ଏବେ ଦିଦି ନମ୍ବର 1 ଆସିଥିଲା, ଯେତେବେଳେ ଦେଖନ୍ତି ସିଏ ତାପରେ ବହୁତ ଖୁସି ହୁଅନ୍ତି। ସେ
ତାଙ୍କୁ ଜଣାଏ ନାହିଁ ଆଗେ କିଛି। ଆଜି ଆସିଛନ୍ତି ବୋଲି ଜାଣିଛନ୍ତି ନା ନାହିଁ? ଆଜି ବି ଜଣାଇ ନାହିଁ। ମାନେ ଆଉ ବଢିବ ହାଁ, ଝିଅ ଆସିଲେ ଯେତେବେଳେ ବାପା ଜାଣିଲେନି, ମାନେ ମାଉସୀ ବି ଆସିଲେ ବାପାକୁ ମଉସାକୁ ଜଣେଇ ନାହାନ୍ତି, ପଳେଇ ଆସିଛନ୍ତି। ଅଭିଲିପ୍ସା ଆଜ୍ଞା, ମା ଆଜି ସାଙ୍ଗରେ ଅଛନ୍ତି, ତମର ସବୁଠୁ ବଡ଼ ସପୋର୍ଟର, ଯାହାଙ୍କ ସହିତ ତମେ ସବୁ ବଡ଼ରୁ ବଡ଼ ସିକ୍ରେଟ ସେୟାର କର, ରାଇଟ? ତ ତାଙ୍କୁ ଆଜି ତମ ସହିତ ପାଇକି ତମେ କେତେ ଖୁସି? ଦିଦି ମୁଁ ଆଜି ବହୁତ ହି ଖୁସି, ମାନେ ମୋ ମା ସହିତ ଷ୍ଟେଜ୍ ସେୟାର କରୁଛି, ସେଥିପାଇଁ ମୁଁ ଆହୁରି ବହୁତ ଖୁସି ଅଛି କି ସବୁ କଥାରେ ଛୋଟ ବେଳରୁ ଆଜି ଯାଏ ମା ମୋତେ କେବେ ବି ଗାଳି କରିନି, କେବେ ବି ମାରିନି, ଘରେ କେବେ ବି କାହାଠୁ ମାନେ ମାଡ଼ ଖାଇନି କି ଗାଳି ଶୁଣିନି। ବାପା ନନା ବାହାରେ ରହିଲେ ତ ମା ଘରେ ରୁହେ, ମୋ ମା ସହିତ ଛୋଟ ବେଳୁ କ୍ଲୋଜ୍, ତାପରେ ମୋତେ ହଷ୍ଟେଲରେ ବି ରୁହେ, କୋଉଠି କ'ଣ ହେଲା, କୋଉଠି କେତେବେଳେ କ୍ଲାସ୍ ଗଲି, କେତେବେଳେ ଖାଇଲି, କ'ଣ କଲି, କ'ଣ ନାହିଁ, ସବୁ ଫୋନ କରିକି ଡିଟେଲ୍ସ ମୋ ମାଆକୁ ଜଣାଏ। ମୁଁ ଆପଣଙ୍କୁ ନିହାତି ଦିଦି କହିବାକୁ ଚାହିଁବି, ମୋ ମାଆଙ୍କର ଗୋଟେ ସିକ୍ରେଟ ନାଁ ବି ଦେଇଛି, ମାନେ ସିକ୍ରେଟ କଥା ଥିଲା, ଆଜିକାଲି ସିକ୍ରେଟ ନାଁ ବି ହେଇଗଲା। କ'ଣ ସିକ୍ରେଟ ନାଁ ଦିଦି? ମୁଁ ଡାକେ ମାଆକୁ ଡାଲଡା ଘି, ନା ମୋ ନାଁ ଡଲି, ସେଥିପାଇଁ ସେ ଡାଲଡା ଘି ଡାକେ। ଦିଦି ମା ବି ମୋର ବହୁତ ଖରାପ ଖରାପ ନାଁ ଦେଇଛି, ତ ମୁଁ କାଇଁ ଛାଡ଼ିବି, ମୁଁ ବି ଦେଇଦେଲି। ଆଚ୍ଛା, ତଥାପି କ'ଣ ଦିଆ ହେଇଛି ତମ ନାଁ? ମୁଁ ଦିଦି ଦେଖିପାରେନି, ମୋର ଟିକେ ଆଖି ପ୍ରୋବ୍ଲେମ ଅଛି। ସେଇଠି ଅଛି, ତତେ ଦେଖାଯାଉନି? ଏଇଟା ଗୋଟେ ଏପିକ ନାଁ ହେଇଛି, ଆଜିଠୁ ତମକୁ ମୁଁ ବି ଡାକିବି। ଖେଳି ନପାରିଲେ କେବେ ଦେଖାଯାଉନି। ସତରେ ଆପଣ ଦୁଇ ଜଣଙ୍କର ଯୋଉ ରିଲେସନଟା ମୁଁ ଦେଖିଲି, ଗୋଟେ ମା ଝିଅର ସମ୍ପର୍କ ଠୁ ଅଧିକା ଦୁଇ ସାଙ୍ଗଙ୍କ ସମ୍ପର୍କ ଝଲସୁଛି। ଦିଦି ଆମେ ସବୁବେଳେ ଝଗଡା ବି ଲାଗୁ, ସବୁବେଳେ ଝଗଡା ଘରେ, ମା ବେଳେ ବେଳେ କହିବ ଓହୋ ଏ ଝିଅଟାକୁ କାହୁ ଜମା ମୁଁ ଘରେ ରଖିପାରୁନି, ମାଗଣାରେ ହେଲେ କିଏ ନେଇଯାଆନ୍ତା ଏଇ ଝିଅଟାକୁ। ସିଏ ଘରେ ଚାରି ପାଞ୍ଚ ଦିନ ରହିଲା ପରେ ଯେତେବେଳେ ହଷ୍ଟେଲ ପଳେଇ ଆସେ, ମୁଁ ବହୁତ କାନ୍ଦେ କାନ୍ଦେ, ତାପରେ ଭାବେ ଯେତେବେଳେ ଶାଶୁଘରକୁ ବିଦା କରିଦେବି କେମିତି ରହିମି, ଚାରି ପାଞ୍ଚ ଦିନ ଆସିକି ରହିଲା ବେଳକୁ ରହିପାରୁନି। ଦେଖ ମା ଏବେ ଇମୋସନାଲ ହଉଛନ୍ତି, ଝିଅ ମୋର ଶାଶୁଘରକୁ ପଳେଇଲେ ମୁଁ କଣ କରିବି, ବୁଝିପାରୁଛନ୍ତି? ଏବେ ରହିପାରୁ ନାହିଁ, ଏବେ ଭାବେ ଭାବି କାନ୍ଦେ, ବହୁତ କାନ୍ଦେ। ଝିଅଟି ଆପଣଙ୍କର ସୁନାମୁଣ୍ଡା ପୁରା ହେଲା, କେତେ ପ୍ରକାର ନାଁ ଦେଇଛନ୍ତି ଆପଣଙ୍କ ଝିଅକୁ ଆପଣ, ତାର ସବୁ ଭଲ ଗୁଣ ଟିକେ କହିଲେ? ସିଏ ବହୁତ ଭଲ, ସବୁ କାମ ଘରେ ବୁଝେ, ସବୁ କରେ, ମୋର ଦେହ ଅପରେସନ ହେଇଥିଲା, ସବୁ କାମ ବି ସିଏ ମୋର କରିଦେଇଛି, ମୁଁ କିଛି କରେ ନାହିଁ, ଗାଧୁଆ ପାଧୁଆ ସବୁ, ରୋଷେଇ କରିବା ସବୁ କରିଛି। ମୋର ଅପରେସନ ବି ହେଲା, ସିଏ ଏକୁଟିଆ ମୋ ପାଖରେ ରହିଥିଲା, ସବୁ ଦାୟିତ୍ୱ ଘରେ ନେଇକି ଆସିଛି, ତା ବାପା ନନା ଘରେ କେହି ନଥିଲେ, ବାହାରେ ଥିଲେ, ସେ ସବୁ ଅପରେସନ କରି ମୋତେ ନେଇକି ଆସି ଘରେ ମୋର ସବୁ ଦାୟିତ୍ୱ ସିଏ ମେଣ୍ଟ। ଝିଅ ତ ନୁହଁ, ପୁଅଟେ ଆପଣଙ୍କର? ଆଜ୍ଞା। ସେଇଥିପାଇଁ ଏବେ ମୁଁ ବୁଝିପାରୁଛି ମାଉସୀ ଟେନସନ କାହିଁ ହଉଛନ୍ତି, ଝିଅ ଯଦି ମୋର ବାହା ହେଇକି ପଳେଇବ ମୁଁ କେମିତି ରହିବି ଆଉ କ'ଣ? ଦିଦି ସତରେ ମା ଏମିତି ରୋଷେଇ କରୁଥିବ, ବେଳେ ବେଳେ କାନ୍ଦୁଥିବ, ମୁଁ ଯାଇ ପଚାରିବି ମା କ'ଣ ହେଇଛି, କାନ୍ଦୁଛୁ କ'ଣ ପାଇଁ, କିଛି କହିବନି, ମୁଁ କହିବି କ'ଣ ହେଇଛି ସତରେ କହ, ନା ମୁଁ କେମିତି ରହିବି ତତେ ଛାଡ଼ିକି ତୁ ଯେତେବେଳେ ବାହା ହେଇକି ପଳେଇବୁ, ମୁଁ କହିଲି ଆଉ ଏବେ ଅଛି, ଏବେ ଟିକେ ଭଲରେ ରଖ, ଏବେ ତ ଗାଳି କରୁଛୁ, ଗଲା ପରେ କାନ୍ଦିବୁ, ଏବେ କ'ଣ ପାଇଁ ଭଲରେ କଥା ହଉନୁ ମୋ ସହିତ? ହଁ ସିଏ ବି ଠିକ କଥା, ଆଉ ଯଦି ଚାହୁଁଛ ମାଙ୍କୁ ଏଇଟା ବି କହିଦେବ, ଦେଖ ତୋର ଯଦି ଇଚ୍ଛା ହଉଛି ମୁଁ ଏବେ ମାନେ ଆଗକୁ କୁଆଡେ ନଯାଏ ବୋଲି, ତୁ ମୋତେ ବିଲି ଡାକିବା ବନ୍ଦ କରେ। Z5 पर पूरे एपिसोड्स देखें बिल्कुल फ्री, अभी ऐप डाउनलोड करें।